ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ କାମ କଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି। ଭୋଜନ ପରେ ଖାଇବା ଥାଳିରେ ହାତ ଧୁଅନ୍ତୁ ନାହିଁ। ପୂଜା ପରେ ଆସନ ଗୋଟାଇ ଉଚିତ ସ୍ଥାନରେ ରଖନ୍ତୁ। ଖାଲି ହାତରେ କେବେ ହେଲେ ମନ୍ଦିର ଯାଆନ୍ତୁ ନାହିଁ। ଅମାବାସ୍ୟା, ଏକାଦଶୀ, ଶନିବାର, ଗୁରୁବାର ଓ ମଙ୍ଗଳବାରରେ ନଖ ଓ ଚୁଟି କାଟନ୍ତୁ ନାହିଁ। ଉତ୍ତର ଦିଗ ପଟେ ମୁଣ୍ଡ କରି କେବେ ହେଲେ ଶୁଅନ୍ତୁ ନାହିଁ। ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ପୂଜା ପାଠ ଭଳି ଶୁଭ କାମ କରନ୍ତୁ ନାହିଁ। ଜୋତାକୁ ଏଠାରେ ସେଠାରେ ନ ପକାଇ ଆଖି ସାମ୍ନାରୁ ଦୂରେଇକି ରଖନ୍ତୁ। ଏହିସବୁ ନିୟମ ମାନିଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ।